75 ବର୍ଷର ରୋଷେୟା ପେରିଆ ଥାମ୍ବିଙ୍କ ରୋଷେଇ କମାଲ ଗାଁ ରୋଷେଇ ନାଁରେ ୟୁଟ୍ୟୁବରେ ଖୋଲିଛନ୍ତି ଚ୍ୟାନେଲ। ରୋଷେଇ ଭିଡିଓ ଅପଲୋଡ କରି କମାଉଛନ୍ତି ମାସକୁ 7 ଲକ୍ଷ। ପେରିଆ ଥାମ୍ବିଙ୍କ ସହିତ ଯୋଡ଼ି ହୋଇଛନ୍ତି ତାଙ୍କର 5 ନାତି। ଜେଜେ ନାତିଙ୍କ ରୋଷେଇରେ ଭାଗ ନେଇଛନ୍ତି ରାଜନେତା। ଦେଶୀ ଅନ୍ଦାଜର ଏହି ରୋଷେଇ ଦେଖିବାକୁ ଦକ୍ଷିଣ ଭାରତରେ ଉତ୍ସାହ। ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି 1 କୋଟି ଲୋକ। ତାମିଲନାଡୁର ଛୋଟ ଏକ ଗାଁ ଚେନା ବୀରମଙ୍ଗଲମ ପାଦୁଲକେଟାଲ ଜିଲ୍ଲାରେ ଥିବା ଏହି ଗାଁରେ ଏବେ 75 ବର୍ଷର ଜଣେ ବୃଦ୍ଧଙ୍କ ପାଇଁ ଦେଶ ବିଦେଶରେ ବେଶ ପରିଚିତ ହୋଇପାରିଛି। ଏହି ବରିଷ୍ଠ ବ୍ୟକ୍ତି ଜଣକ ହେଉଛନ୍ତି ପେରିଆ ଥାମ୍ବି। ପେରିଆ ଜଣେ ମାମୁଲି ଲୋକ, ନିଜ ଗାଁରେ ସେ ଜଣେ ଭଲ ରୋଷେଇଆ ଭାବେ ପରିଚିତ। ପାରମ୍ପରିକ ତାମିଲ ଖାଦ୍ୟ ଭଳି କି ଭଳି ବ୍ୟଞ୍ଜନ ରାନ୍ଧିବାରେ ତାଙ୍କର ନାଁ ରହିଛି। 2018ରେ ଭିଲେଜ ବୁକିଂ ନାଁରେ ସେ ୟୁଟ୍ୟୁବରେ ଏକ ଚ୍ୟାନେଲ କରି ଗାଁ ପରିବେଶରେ ଦେଶୀ ଖାଦ୍ୟ ରୋଷେଇର ଭିଡିଓ ଅପଲୋଡ କରିବାକୁ ଲାଗିଲେ। ଏଥିରେ ତାଙ୍କର 5 ଉଚ୍ଚଶିକ୍ଷିତ ନାତି ଯୋଡ଼ି ହେଲେ। ତାଙ୍କର କଣ୍ଟେଣ୍ଟଗୁଡ଼ିକ ଭାଇରାଲ ହେବାରେ ଲାଗିଲା। ଟାଇମ୍ ପାସ୍ ପାଇଁ ଆରମ୍ଭ ହୋଇଥିବା ଏହି ଚ୍ୟାନେଲ କ୍ରମଶଃ ଆୟ କରିବା ସହିତ ଲୋକପ୍ରିୟ ହେବାକୁ ଲାଗିଲା। ଅତୀତରେ କଂଗ୍ରେସ ନେତା ରାହୁଲ ଗାନ୍ଧି ଗାଁ ରୋଷେଇ ଚ୍ୟାନେଲରେ ଛତୁ ବିରିୟାନୀ ରୋଷେଇ କରୁଥିବା ଦୃଶ୍ୟକୁ 27 ମିଲିୟନ ଦର୍ଶକ ଦେଖିଥିଲେ। ଜେଜେ ଓ ତାଙ୍କର 5 ନାତିଙ୍କ ରୋଷେଇ ଭିଡିଓ କୋଟିଏ ଲୋକଙ୍କ ନିକଟରେ ପହଞ୍ଚୁଛି। ଏଥିପାଇଁ ପ୍ରଶଂସା କରିଛି ୟୁଟ୍ୟୁବ। ଗାଁ ଚ୍ୟାନେଲକୁ ମିଳିଛି ଡାଇମଣ୍ଡ ପ୍ଲେ ବଟର। କେବେ ଜଙ୍ଗଲ ଭିତରେ ତ କେବେ ଚାଷ ଜମିରେ ସମ୍ପୂର୍ଣ୍ଣ ଦେଶୀ ଉପରେ ରୋଷେଇ ସହିତ ଚମତ୍କାର ଶୈଳୀରେ ଉପସ୍ଥାପନା ଏହି 6 ଜଣିଆ ଟିମ୍କୁ ଆର୍ଥିକ ସଶକ୍ତ କରାଇବା ସହିତ ଦେଇଛି ଖ୍ୟାତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।